କଳାହାଣ୍ଡି ଜିଲ୍ଲାର ଗୋଳାମୁଣ୍ଡା ସ୍ଥିତ ସର୍ବମଙ୍ଗଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଥିବା ଅଭିନବ ପଦକ୍ଷେପ ସାହିତ୍ୟ ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବ ଓ ଓଡ଼ିଆ ସାହିତ୍ୟର ଆଲୋଚନାଚକ୍ର ଆୟୋଜିତ ହୋଇଯାଇଛି। ଏହି ଅନୁଷ୍ଠାନର ଅଧ୍ୟକ୍ଷ ପ୍ରାଧ୍ୟାପକ ଜୟନ୍ତ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଆ କବିତା ଲିଖନ, ଓଡ଼ିଆ ଭାଗବତ ପଠନ, ଓଡ଼ିଆ କବିତା ପଠନ, ଓଡ଼ିଆ ଗୀତ ଗାୟନ, ଓଡ଼ିଆ ହସ୍ତାକ୍ଷର ଲେଖନ ଓ କୁଇଜ୍, ଓଡ଼ିଆ ବ୍ୟାକରଣ ଦକ୍ଷତା, ଓଡ଼ିଆ ଲୋକନୃତ୍ୟ ପ୍ରତିଯୋଗିତା ଆୟୋଜିତ ହେବା ସହ ଜଗନ୍ନାଥ ସଂସ୍କୃତିର ଆଧାରିତ ଓଡ଼ିଆ ସାହିତ୍ୟର ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ମାନିତ ଆଲୋଚକ ଭାବେ ସୁସାହିତ୍ୟିକ ତଥା ଶିକ୍ଷାବିତ୍ ପ୍ରଫେସର ସତ୍ୟ ପଟ୍ଟନାୟକ ଯୋଗଦେଇ ଓଡ଼ିଆ ସଭ୍ୟତା ଓ ଇତିହାସର ପ୍ରତୀକ ଶ୍ରୀଜଗନ୍ନାଥ ପ୍ରସଙ୍ଗର ଆଲୋଚନା କରିଥିଲେ। ପଞ୍ଚାୟତ ମହାବିଦ୍ୟାଳୟ ଧର୍ମଗଡ଼ର ପ୍ରାଧ୍ୟାପକ ଲିଙ୍ଗରାଜ ପାତ୍ର ଓଡ଼ିଆ ସାହିତ୍ୟ ଓ ଦର୍ଶନରେ ଶ୍ରୀଜଗନ୍ନାଥ ପ୍ରସଙ୍ଗର ଆଲୋଚନା କରିଥିଲେ। ଅନ୍ୟତମ ଆଲୋଚକ ଭାବେ ସରକାରୀ ମହିଳା ମହାବିଦ୍ୟାଳୟ ଭବାନୀପାଟଣାର ଅଧ୍ୟାପିକା ଡକ୍ଟର ରାଧାରାଣୀ ନାୟକ ଶ୍ରୀଜଗନ୍ନାଥ ସଂସ୍କୃତି ଓଡ଼ିଆ ଜାତିର ଅସ୍ମିତା ବିଷୟରେ ଆଲୋଚନା କରିଥିଲେ। ସର୍ବମଙ୍ଗଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ପ୍ରତାପ ଚନ୍ଦ୍ର ନାୟକ ଓଡ଼ିଆ କଳା ଓ ସଂସ୍କୃତିର ପ୍ରାଣ ଶ୍ରୀଜଗନ୍ନାଥ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଅଧ୍ୟାପକ ଶାନ୍ତନୁ କୁମାର ପରିଡ଼ା ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପକ ପବୀର କୁମାର ରାୟ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆୟୋଜିତ ବିଭିନ୍ନ ସାହିତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ପ୍ରଶଂସାପତ୍ର ଓ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଉତ୍କର୍ଷ ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଅଧ୍ୟାପକ ଘନଶ୍ୟାମ ଭାଟି, ସନ୍ଦୀପ କୁମାର କାନୁନଗ, ଯଯାତି କେଶରୀ ରାଉତ, କବି ପ୍ରସାଦ ପଟ୍ଟନାୟକ, ଅଧ୍ୟାପିକା ସୌଭାଗିନୀ ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ପରିଚାଳନାରେ ସହଯୋଗ କରିଥିଲେ। ମୋ ନାଁ ହେଉଛି ଶ୍ରୀ ଜୟନ୍ତ କୁମାର ଜେନା, ଅଧ୍ୟାପକ ସର୍ବମଙ୍ଗଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୋଲାମୁଣ୍ଡା। ଏହି ଯେଉଁ କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା ଗତ ନଭେମ୍ବର 22 ତାରିଖରୁ ଆରମ୍ଭ ହୋଇଛି, ଯାହାର ନାମ ହେଉଛି ନୂଆ ଓ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା। ଏବଂ ଏହି କାର୍ଯ୍ୟକ୍ରମ 2 ପର୍ଯ୍ୟାୟରେ ସମ୍ପନ୍ନ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଡିଷ୍ଟ୍ରିକ୍ଟ ଫେଷ୍ଟିଭାଲ ଜାନୁଆରୀ 12 ସମ୍ପନ୍ନ ହୋଇଥିଲା, ଏବଂ ଯେଉଁଥିରେ କି କ୍ରୀଡ଼ା, ସମାଜସେବା, ସଂସ୍କୃତି ଉପରେ ବିଭିନ୍ନ ପ୍ରତିଯୋଗିତା ତଥା ସଚେତନତାମୂଳକ କାର୍ଯ୍ୟକ୍ରମ ଆମ ଅନୁଷ୍ଠାନ ତରଫରୁ କରାଯାଇଥିଲା। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଶ୍ରୀଜଗନ୍ନାଥ ସଂସ୍କୃତି ତଥା ଓଡ଼ିଆ ଭାଷାର ଉନ୍ନତି ପାଇଁ ମଧ୍ୟ ସରକାରଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଏକ ପଦକ୍ଷେପ ନିଆଯାଇଥିଲା, ଯାହାର ଆଜି ଥିଲା ଅନ୍ତିମ ପର୍ଯ୍ୟାୟ। ଏବଂ ମୁଁ ଆଶା କରିବି ଯେ ସରକାରଙ୍କୁ ଧନ୍ୟବାଦ ଦେବି ତଥା ଆଶା କରିବି ଆମ ଏହି ଯୁବ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭବିଷ୍ୟତରେ ସେମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାଗୁଡ଼ିକୁ ପ୍ରଦର୍ଶନ କରିବାରେ ସକ୍ଷମ ହେବେ। ମୁଁ ହେଉଛି ସତ୍ୟ ପଟ୍ଟନାୟକ, ରିଟାୟାର୍ଡ ପ୍ରିନ୍ସିପାଲ ପଞ୍ଚାୟତ କଲେଜ ଧରମଗଡ଼। ଏଇଟା ହେଉଛି ଗୋଟେ ଭଲ ପଦକ୍ଷେପ। କଥା ହେଉଛି ପିଲାମାନଙ୍କ ଭିତରେ ଗୋଟେ କମ୍ପିଟେଟିଭ ସ୍ପିରିଟ୍, ଗୋଟେ ପଜିଟିଭ ସ୍ପିରିଟ୍ ଡେଭଲପ୍ କରିବ, ଏବଂ ସେମାନେ ଆମର ଓଡ଼ିଆ କଲଚର୍ ଏବଂ ବିଶେଷ କରି ଜଗନ୍ନାଥ ସଂସ୍କୃତି ଉପରେ ସେମାନଙ୍କର ଧାରଣା ହେବ, ଏବଂ ସେମାନେ ଭିତରେ ଗୋଟେ ଆଧ୍ୟାତ୍ମିକ ଅନୁଚିନ୍ତା ହେବ, ଏବଂ ନିଜକୁ ନିଜେ ଖୋଜି ପାଇବାର ଯେଉଁ ସାହସ, ଆତ୍ମବିଶ୍ୱାସ ସେମାନଙ୍କ ଭିତରେ ସୃଷ୍ଟି ହେବ। ଏଇ ଦୃଷ୍ଟିରୁ ମୋତେ ଲାଗୁଛି ଏଇଟା ସରକାରଙ୍କ ତରଫରୁ ଯେଉଁ ପିଲାମାନଙ୍କ ଭିତରେ ଗୋଟେ ପ୍ରକାର ଆୱେର୍ନେସ୍ ବିଲ୍ଡ଼ଅପ୍ କରିବା ଲାଗି ଯେଉଁ କାର୍ଯ୍ୟକ୍ରମ ହେଇଛି, ଇଟ୍ସ ଏ ଭେରି ଗୁଡ୍ ଏଫର୍ଟ ବାଇ ଦି ଗଭର୍ଣ୍ଣମେଣ୍ଟ। ମୁଁ ଡକ୍ଟର ରାଧାରାଣୀ ନାୟକ, ଇଂରାଜୀ ଅଧ୍ୟାପିକା, ସରକାରୀ ମହିଳା ମହାବିଦ୍ୟାଳୟ ଭବାନୀପାଟଣା। ନିଶ୍ଚିତ ଭାବରେ ଆଜି ଯେଉଁ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେଲା ଓଡ଼ିଶା ସରକାରଙ୍କର ନୂଆ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଅଣ୍ଡରରେ, ଏହି କାର୍ଯ୍ୟକ୍ରମ ଦ୍ୱାରା ଆମର ଯେଉଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୃଜନଶୀଳତାର ବିକାଶ ଘଟିବ, ଓଡ଼ିଆ ଭାଷା ପ୍ରତି ତାଙ୍କର ଆଦର ବଢ଼ିବ, ଓଡ଼ିଶାର ପ୍ରଭୁ ଜଗନ୍ନାଥଙ୍କ ପ୍ରତି ସେମାନେ ତାଙ୍କର ମୂଳ ତତ୍ତ୍ୱ ବୁଝିପାରିବେ, ସେମାନେ ଜଗନ୍ନାଥ ସଂସ୍କୃତି କ'ଣ ବୁଝିପାରିବେ, ଓଡ଼ିଆ ଜାତିର ସଂସ୍କୃତି କ'ଣ, ତା'ର ମହାତ୍ମ୍ୟ କ'ଣ ବୁଝିପାରିବେ, ଏବଂ ଅନ୍ୟମାନଙ୍କୁ ମଧ୍ୟ ବୁଝାଇ ପାରିବେ। ଏ କମ୍ପିଟିସନ୍ ତ ଜଗନ୍ନାଥଙ୍କ ଉପରେ ନୁହଁ, ଯେହେତୁ ଏ କମ୍ପିଟିସନ୍ ହେଉଛି ଓଡ଼ିଆ ଭାଷା ସାହିତ୍ୟ ଉପରେ। ଓଡ଼ିଆ ଭାଷା ସାହିତ୍ୟ ଶ୍ରୀ ଜଗନ୍ନାଥଙ୍କ ବିନା ଅସମ୍ପୂର୍ଣ୍ଣ। ଶ୍ରୀ ଜଗନ୍ନାଥଙ୍କ ଓଡ଼ିଆ ସାହିତ୍ୟ ହେଉଛି ଶ୍ରୀ ଜଗନ୍ନାଥଙ୍କ ସାହିତ୍ୟ, ଓଡ଼ିଆ ସଂସ୍କୃତି ହେଉଛି ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି। ତେଣୁ ଓଡ଼ିଆ ଭାଷା ସାହିତ୍ୟକୁ ଜାଣିବାକୁ ହେଲେ ଶ୍ରୀ ଜଗନ୍ନାଥଙ୍କୁ ଆଗ ଜାଣିବା ଦରକାର, ସେଥିପାଇଁ ପାଠଚକ୍ର ଅନୁଷ୍ଠିତ କରାଯାଇଛି। କଳାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।